ସେଥିରେ କର୍ପୋରେଟ୍ ପଇସାରେ ତିଆରି ହେଉଛି। ମୋତେ ଜଣେ କହିଲା ଆମେ ଚାନ୍ଦା କରିମୁ ବୋଲି, କେତେ ଚାନ୍ଦା କିଏ ଦେଇଛ? ମ ବିଜେପିରେ ଗୋଟେ 3000 କୋଟି ଟଙ୍କାରେ ଦିଲ୍ଲୀରେ ତିଆରି ହେଇଛି, ସେ ଚାନ୍ଦା ଦେଇ କରିଛନ୍ତି। ତମେ ହାରାହାରି 100 କୋଟି ଟଙ୍କାରେ ଆଜି ପ୍ରତିଷ୍ଠା କରୁଛ, ତମେ ଚାନ୍ଦା କରିଦେଇଛ, ଚା କପେ ଦେଇଛ କିଏ? ଆଉ ଯିଏ ସରକାର ରହିବ କର୍ପୋରେଟର ବାଲା ପଇସା ପହଞ୍ଚେଇବେ, ତିଆରି ହବ, ଏଇଟା ବଡ଼ କଥା କ'ଣ? ସେ ବିଲକୁଲ ଦରିଦ୍ର ପାର୍ଟି ଥିଲା ବିଜେଡ଼ି, ଏଇନା ଇଣ୍ଡିଆରେ ଥାର୍ ଧନୀ। ଏଗୁଡ଼ା ଖାଲି ନବୀନ ବାବୁ ତାଙ୍କ ଥକିଆ ତଳୁ କାଢ଼ିଲେ, ସେ ନିଜେ ଠିଆ ହେଇଥିଲେ, ପଇସା ନଥିଲା, ସମସ୍ତେ ଭେଦା କରି ତାକୁ ଠିଆ କରେଇଥିଲେ, ତେଣୁ ସେଗୁଡ଼ା କହି ଲାଭ ନାହିଁ। ଆରେ ଯୋଉଟା ଯାକ ପିଲା ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧ ନିକିମା ପିଲା ନୁହଁ, ପାଠଶାଠ ପଢ଼ିଛନ୍ତି, ବିଶ୍ୱ ବୁଲୁଛନ୍ତି, ଯାହା ତାଙ୍କ ଇଚ୍ଛା ସେଇଆ କରିବା, ଆମ ଲୋକଙ୍କ କାମ ହବା ଦରକାର। ରେଡ଼ି ତ।